ପିଲାମାନେ କେମିତି ଅଛ? ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ କାହାଣୀ ଯାହାର ନାମ ହେଲା ଲୋଭ। ଗୋଟେ ଗାଁରେ ଗୋଟେ କୁକୁରଟିଏ ଥିଲା। କୁକୁରଟିଏ ଦିନେ ବାଟରେ ଯାଉ ଯାଉ ତାକୁ ଖଣ୍ଡେ ମାଂସ ଲଗା ହାଡ଼ଟିଏ ମିଳିଲା। କୁକୁରଟିଏ ସେ ମାଂସ ଲଗା ହାଡ଼ଟିକୁ ପାଟିରେ ପୁରାଇ ଆଗକୁ ଗଲା। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେମାନେ ଝରଣା ପାରି ହେବା ପାଇଁ ତା ଉପରେ କାଠ ଗଡ଼ଟିଏ ପକାଇଥାନ୍ତି। କୁକୁରଟି ତା ଉପର ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ବହୁତ ଜୋର ଖରା ହେଉଥାଏ। ବହୁତ କଷ୍ଟରେ ସେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁରର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ ହୋଇ ଛାଇ ଆଡ଼କୁ ଭୁକିବାକୁ ଲାଗିଲା। ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। କୁକୁରଟି ବହୁତ ମନ ଦୁଃଖ କଲା। ଭାବିଲା, କାହିଁ ମୁଁ ଏମିତି ଭୁଲ କଲି। ମୁଁ ଛାଇଟାକୁ ଅନ୍ୟ ଏକ କୁକୁର ବୋଲି ଭାବି ଅତ୍ୟଧିକ ଲୋଭ କରିଦେଲି। ତେଣୁ ମୋ ନିଜ ପାଖରେ ଥିବା ମାଂସ ଖଣ୍ଡିକୁ ବି ମୁଁ ହରାଇ ବସିଲି। ଲୋଭୀ କୁକୁରର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇ ଦେଲା। ତେଣୁ ପିଲାମାନେ, ଏହି ଗପରୁ କ'ଣ ଶିକ୍ଷା ପାଇଲ? ଅତ୍ୟଧିକ ଲୋଭ ହାନିକାରକ ଅଟେ। ନିଜ ପାଖରେ ଥିବା ଜିନିଷ ବି ତୁମେ ହରାଇ ଦେବ ଅତ୍ୟଧିକ ଲୋଭରେ। ତେଣୁ ପିଲାମାନେ, ଭବିଷ୍ୟତରେ କେବେ ବି ଲୋଭ କରିବ ନାହିଁ। ଭଗବାନ ଯାହା ଦେଇଛନ୍ତି ସେଇଥିରେ ଖୁସି ହେବ। ଠିକ୍ ଅଛି ପିଲାମାନେ, ଆଉ ଏକ ନୂଆ ଅଧ୍ୟାୟର ଗପ ମୁଁ ତୁମମାନଙ୍କ ପାଇଁ ଆଗାମୀ ଦିନରେ ଆଣିବି। ଧନ୍ୟବାଦ। Hello friends, thanks for watching my video. Please like, share and subscribe my channel for more updates.